बंधु नमस्कार। ये मोर प्रिय श्रोता बंधु, आज आमे मीन राशि उपरे जो दीर्घ संदर्भ पाठ करिवा ता पूर्वर शुणिबा जानिबा जे ग्रह मानकर नामकरण किछि मंद ग्रह किछि भल ग्रह, गोटिए तम ग्रह गोटिए छाया ग्रह। एई ग्रह मानक भितरे जे देवता मानकर गुरु तांको कणा कुआ जाए। कहीं बामन दान नेबा बेले शंख भितर लुचि थिबा शुक्र को आखि को फुटे देथिले कुश प्रवेश करी। शुक्र चाहू नथिले बड़ी दान दियंतु, से ज्ञानी महाज्ञानी प्रबल ज्ञानी अति ज्ञानी सुज्ञानी ये बामन नुहंती, ये परम ब्रह्म विष्णु सबु नहीं जीवे। तेणु से संख्यारे लुचि थिले, पानी पड़लानी बामन हाथ धरथिबा कुश को खेंची देले। बाम शुक्रंकर बाम आखि फुटीगला, से बाहरी पड़ले। से दिन से कणा हो गले। ज्योतिष शास्त्र लिखाई जे कणा लुचे मीने, मीनरे जदि शुक्र थांती ताहले से उच्चरे थांती। शुक्र महादशारे शुक्र अंतर काल आसिले से अजाड़ी दियंती। सबु ग्रह निजर महादशार अंतर्दशा समय भल मंद जा दबा कथा दियंती। शुभ ग्रह शुभ फल दियंती, मंद ग्रह मंद फल दियंती। शुभ ग्रहंकर दृष्टि शुक्र बृहस्पति चंद्र बुध एमान दृष्टि पवित्र। तक दृष्टि जोड़ी पड़े सी भी भल ही थाए। तेणु ये 25 मसीह मीन राशि भाई बंधु कुटुंब मानू केतु शतकड़ा 100 छायाग्रह, शनि शतकड़ा 100 मंद ग्रह पूर्ण सहयोग करिवे। रवि वर्ष सारा विभिन्न आड़ करी तृतीय षष्ठ दशम एकादश हेले पूर्ण फल देवे, शुभ फल देवे। ता छड़ा शुक्र मंगल चंद्र बुध भी शुभ फल देवे। किंतु राहु और बृहस्पति शुभ फल दे पारिबेनी। राहु नदेले भी अमंगल कामना करिवेनी। से वक्र गति कुंभ को आसिबे। केतु भी वक्र गति सिंह को जीवे। केतु सिंह गले षष्ठ हेबे। सिंह केतुंकर मूल त्रिकोण, कुंभ राहुंकर मूल त्रिकोण। मूल त्रिकोण थिले ग्रह माने प्राय अनिष्ट करती नहीं।
ଦେଖନ୍ତୁ ଛୋଟିଆ ଉଦାହରଣ ଦେଉଛି ମୁଁ। ଶନି କୁମ୍ଭରୁ ମାର୍ଗୀ ହେଲା ପରଠାରୁ ସେ ମୂଳ ତ୍ରିକୋଣରେ ଥିଲେ, ମାର୍ଗୀ ହେଲା ପରଠାରୁ ଏବେ ବି ସେ କୁମ୍ଭରେ ତାଙ୍କର ଆଧିପତ୍ୟ ବିସ୍ତାର କରୁଛନ୍ତି। କିନ୍ତୁ ହେଲା ଠାରୁ କେତେ ବିତ୍ପାତ ହେଉଛି, ପାଚିଲା ଶସ୍ୟରେ ବର୍ଷା ହେଉଛି। କମ୍ ବଡ଼ କ୍ଷତି, ରନ୍ଧା ହାଣ୍ଡି ଫାଟି ଯାଉଛି ମାନେ ଆମେ ଖାଇବା କ'ଣ? ତେଣୁ ମୂଳ ତ୍ରିକୋଣରେ ଥିଲା ପର୍ଯ୍ୟନ୍ତ ଗ୍ରହମାନେ ମଙ୍ଗଳ କାମନା କରିଥାନ୍ତି। ଆସନ୍ତୁ ଶୁଣିବା। ମୀନରେ ଶୁକ୍ର ଉଚ୍ଚ, ବୁଧ ନୀଚ। ମୀନ ଗୁରୁଙ୍କର ଘର, କେତୁଙ୍କର ସୁଖ ପ୍ରଦାନ ସ୍ଥାନ। ଏଠି କେତୁ ଥିଲେ ବି ଭଲ ଫଳ ଦିଅନ୍ତି। ବୁଧ ଥିଲେ ବୁଦ୍ଧି ଭ୍ରଷ୍ଟ କରିଦିଅନ୍ତି। ଆଉ ଗୁରୁଙ୍କର ଏ ନିଜ ଘର। ଶୁକ୍ରଙ୍କୁ କଣା, ଶନିକୁ ଛୋଟା ଆଦି କୁହାଯାଇଛି। ଏଥିପାଇଁ ଲୋકોକ୍ତି ଅଛି, ଛୋଟା ଲୁଚେ ମାଠିଆରେ। ଯଦି କୁମ୍ଭରେ ଶନି ଥାନ୍ତି ତାହେଲେ ଭଲ ଫଳ ଦିଅନ୍ତି। ମାଠିଆ ବୋଲେ କୁମ୍ଭ ପରା, ଛୋଟା ବୋଲେ ଶନି। କଣା ଲୁଚେ ମୀନେ, ମୀନ ରାଶିରେ ଶୁକ୍ର ଥିଲେ ଶୁଭଫଳ ଦିଅନ୍ତି। ଷଣ୍ଢ ମୁଣ୍ଡେ ଚାନ୍ଦ ଦେଖ ବୋଇଲେ ବୃଷରେ ଚନ୍ଦ୍ର ଥିଲେ ଭଲ ଫଳ ଦିଅନ୍ତି। ମେଣ୍ଢାରେ ତପନ, ମେଷରେ ସୂର୍ଯ୍ୟ ଥିଲେ ଭଲ ଫଳ ଦିଅନ୍ତି। ଗୁରୁଙ୍କୁ କକଡ଼ା ଲୁଚେ, କର୍କଟରେ ବୃହସ୍ପତି ଥିଲେ ଭଲ ଫଳ ଦିଅନ୍ତି। କନ୍ୟା ଖୋଜେ ବୁଧ, କନ୍ୟାରେ ବୁଧ ଉଚ୍ଚ। କୁଜ ବୁଝେ କୁମ୍ଭୀରକୁ, କୁମ୍ଭୀର ବୋଇଲେ ମକର, ମକରରେ କୁଜ ବୋଇଲେ ମଙ୍ଗଳ ଥିଲେ ଉଚ୍ଚ। ତମ ଭାଗ୍ୟ ବୋଧ, ତମ ଗ୍ରହ ବୋଇଲେ ରାହୁ, ଭାଗ୍ୟ ବୋଇଲେ ନବମ। ବୋଧ ମାନେ ବୁଝେ। ଜାତକର ଯେକୌଣସି ଘର ଯଦି ନବମ ହେଇଥାଏ, ସେଠି ଯଦି ରାହୁ ଥାନ୍ତି ସେ ଖୁସି ହୁଅନ୍ତି ଏବଂ ଜାତକକୁ କଲ୍ୟାଣ କରନ୍ତି। ଯଦି ମୀନ ରାଶି, ଏବେ ମୀନରେ ଶୁକ୍ର ଅଛନ୍ତି, ତେବେ ଶୁକ୍ର ଯେଉଁ ଯେଉଁ ଘରର ମାଲିକ, ଶୁକ୍ର ମହାଦଶାର ଶୁକ୍ର ଅଞ୍ଚଳରେ ସେଇ ଇଚ୍ଛା ପୂରଣ କରିଦିଅନ୍ତି। ଶନି ଏବେ ମାର୍ଗୀ ହେଲେ ବି ସେ କୁମ୍ଭ ରାଶିଗତ। ମୀନ ପାଇଁ ଦ୍ୱାଦଶ। ଶନି ଦ୍ୱାଦଶ ହେଲେ ଶାରୀରିକ କଷ୍ଟ ଦେଇଥାନ୍ତି। ଦୀର୍ଘ ଦିନ ଧରି ଏହିପରି ହେଉଛି। ମାତ୍ର ଯେଉଁ ଶାରୀରିକ କଷ୍ଟ ଭୋଗୁଛନ୍ତି ତାହା 24 ଅଗଷ୍ଟ 17 ଠାରୁ 29/3/25 ମଧ୍ୟରେ ହିଁ ଅଧିକ ଅନୁଭୂତ ହେଉଛି। ଶନି 2.5 ବର୍ଷ ହେଲା ଅଛନ୍ତି ନା କୁମ୍ଭରେ, ଏବେ ମାର୍ଗୀ ହେଲେଣି। ମୀନ ରାଶି ଲୋକମାନେ ଯେଉଁ କଷ୍ଟ ଭୋଗୁଛନ୍ତି, ଅଗଷ୍ଟ 17ରୁ ସେ କଷ୍ଟ ଭୋଗିବାଟା ବଢ଼ିଯାଇଛି। ସେହିପରି ଜନ୍ମ ଶନି ବିଦାୟ ନେଲା ବେଳେ ମୀନ ରାଶିଆଙ୍କୁ ତାଙ୍କ ସ୍ୱର୍ଣ୍ଣ ପାଦରେ କଲ୍ୟାଣ କରିବେ। କ'ଣ କହିବେ? ପୁତ୍ର, ତୋର ସମସ୍ତ ଶୁଭ ମନସ୍କାମନା ପୂର୍ଣ୍ଣ ହେଉ, କାରଣ 29/3/25ରୁ ଶନି ଜନ୍ମ ହେବେ। ଯାହା କିଛି କ୍ଷୟକ୍ଷତି ହୋଇଛି ସେ ରାହୁଙ୍କ ପାଇଁ। ରାହୁ ଏବେ ମୀନରେ ଜନ୍ମ। ରାହୁ 28/5/25ରେ କୁମ୍ଭକୁ ଯିବେ। ମୀନ ପାଇଁ ଦ୍ୱାଦଶ ହେବେ। ମୀନ ଦ୍ୱାଦଶ ରାହୁ ଶାରୀରିକ ଯନ୍ତ୍ରଣା ବଢ଼ାଇଥାନ୍ତି। ଏଣୁ ନିଜର ସୁରକ୍ଷା ପାଇଁ ଆଜିଠାରୁ ଦୈନିକ 2 ଓଳି ଶ୍ରଦ୍ଧା ଓ ଭକ୍ତିରେ ରାମରକ୍ଷା କବଚ ସ୍ତୋତ୍ର ପାଠ କରନ୍ତୁ। କେତୁ ଏବେ କନ୍ୟାରେ ସପ୍ତମ ସ୍ଥାନରେ
ଏଣୁ ଯାବତୀୟ ହାନି ହେଉଛି। ସେ 28/5/25ରେ ସିଂହକୁ ଗଲେ ଷଷ୍ଠ ହେବେ। ଷଷ୍ଠ କେତୁ ଆୟ ବଢ଼ାଇଥାନ୍ତି, ପ୍ରବଳ ଧନାଗମ ହୋଇଥାଏ। 27/5/25 ଯାଏ ଦୁଃଖ ଦେବେ ରାହୁ ଓ କେତୁ। କୁମ୍ଭ ରାଶି ରାହୁଙ୍କର ମୂଳ ତ୍ରିକୋଣ। କୁମ୍ଭରେ ଥିଲେ କାହାର ବି ଅମଙ୍ଗଳ କାମନା କରିବେନି ରାହୁ। କେତୁ ସିଂହକୁ ଗଲେ ନିଜ ମୂଳ ତ୍ରିକୋଣକୁ ଯିବେ। କେତୁ ଶତକଡ଼ା 100 ସାହାଯ୍ୟ କରିବେ, ଶୁଭ ଫଳ ଦେବେ। ବୃହସ୍ପତି ଏବେ ବୃଷରେ, ରୋହିଣୀ ନକ୍ଷତ୍ରରେ। ସେ ଏବେ ସୁପ୍ତ ଅବସ୍ଥାରେ ମାନେ ଶୋଇଛନ୍ତି। ସେ ଫେବୃଆରୀ ଶେଷ ସପ୍ତାହରେ ଜାଗ୍ରତ ହେବେ। ମୀନ ପାଇଁ ତୃତୀୟ ସ୍ଥାନରେ ଅଛନ୍ତି, ଏଣୁ ସେ ରୋଗର କାରକ ହୋଇଥାନ୍ତି ବା ହୋଇଛନ୍ତି। ସେ ମେ ଶେଷ ସପ୍ତାହରେ ମିଥୁନକୁ ଗଲେ ମୀନ ପାଇଁ ଚତୁର୍ଥ ହେବେ। ଚତୁର୍ଥ ଗୁରୁ ଧନହାନି କରିଥାନ୍ତି। ତୃତୀୟ ଥିଲେ ଚତୁର୍ଥ ହେବେ। ଗୁରୁଙ୍କର ଏ ଦୁଇଟି ଅବସ୍ଥା ମୀନରାଶି ପାଇଁ କ୍ଷତିକାରକ। ଏଣୁ ପ୍ରତି ଗୁରୁବାର ମନେକରି ହଳଦିଆ ଖାଦ୍ୟ ଭୋଜନ କରନ୍ତୁ, ହଳଦିଆ ବସ୍ତ୍ର ପରିଧାନ କରନ୍ତୁ। ଓಂ କ୍ଳିଂ ଶାଳଗ୍ରାମାୟ ନମଃ। ଓಂ କ୍ଳିଂ ଶାଳଗ୍ରାମାୟ ନମଃ। ଏହି ମନ୍ତ୍ରକୁ 11 ଥର ଅତି କମରେ, ଭୁଲ କହିଲି, ଶ୍ରଦ୍ଧା ଓ ଭକ୍ତିରେ 16 ଥର କ୍ଳିଂ ଶାଳଗ୍ରାମାୟ ନମଃ ଏ ମନ୍ତ୍ରକୁ 16 ଥର ପ୍ରତ୍ୟହ ସ୍ନାନ ପରେ ପାଠ କରନ୍ତୁ। ରାହୁଙ୍କର ଆଉ ବୃହସ୍ପତିଙ୍କର କଲ୍ୟାଣ ଲାଭ କରିବେ। ଏହି ମନ୍ତ୍ର ସୁରକ୍ଷା ଦେବ। ରବି ତୃତୀୟ, ଷଷ୍ଠ, ଦଶମ, ଏକାଦଶ ହେଲେ ଶୁଦ୍ଧ ହେବେ। ଶୁଦ୍ଧ ହେଲେ ଭଲ ଫଳ ଦେବେ। ହେଲେ କେବେ ହେବ କଥା? ଜାନୁଆରୀ 14ରୁ ଫେବୃଆରୀ 13ରେ ରବି ଏକାଦଶ ହେବେ, ଯାହାର ଖୁବ୍ କମ୍ ଦିନ ଅଛି। ରବିଙ୍କର କଲ୍ୟାଣ ପଡ଼ିବ ମୀନରାଶି ପ୍ରତି। ଜାନୁଆରୀ 14ରୁ ଫେବୃଆରୀ 13ରେ ଶନି ଏକାଦଶ ହେବେ। ମେ 16ରୁ ଜୁନ 15ରେ ରବି ତୃତୀୟ ହେବେ। ଅଗଷ୍ଟ 15ରୁ ସେପ୍ଟେମ୍ବର 16 ଯାଏ ସେ ଷଷ୍ଠ ହେବେ। ଡିସେମ୍ବର 15ରୁ ଜାନୁଆରୀ 14 ମାନେ 26 ମସିହାରେ ସେ ଦଶମ ହେବେ। ମାସାଧିପତି ରବି ଜାନୁଆରୀ 14ରୁ ଫେବୃଆରୀ 13ରେ ଏକାଦଶ ହେଲେ ସେ ଜାତକକୁ ବହୁ ଶୁଭ ଖବର ଶୁଣାଇବେ। ବହୁ ଶୁଭ ଖବର, ପ୍ରବଳ ଅର୍ଥାଗମ ହୋଇଥାଏ। ଏକାଦଶ ହେଲେ ଆୟର ସମସ୍ତ ଦ୍ୱାର ଖୋଲିଯାଏ। ଏକାଦଶସ୍ଥ ରବି ଖାଲି ଲାଭ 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 କରନ୍ତି। ଲାଭଜନକ ବ୍ୟବସାୟ ଯଥା ଚାଷ, ବୃତ୍ତି, ବ୍ୟବସାୟ କରୁଥିବା ମୀନ ରାଶିଆଙ୍କ ଭାଗ୍ୟୋଦୟ ହେବ। ରବି ଦଶମ ହେଲେ ଡିସେମ୍ବର 15ରୁ ଜାନୁଆରୀ 26 ମସିହା 14 ଯାଏ ସେ କଲ୍ୟାଣ କରିବେ। କର୍ମକ୍ଷେତ୍ରର ବିକାଶ ହେବ। ଦଶମକୁ କର୍ମସ୍ଥାନ କୁହାଯାଏ। କର୍ମରୁ ଆନନ୍ଦ ମିଳିବ। ଲାଭ କାରକ ତଥା ଆୟକାର କର୍ମ ଯୋଜନା ମୁଣ୍ଡକୁ ଆସିବ ଏବଂ କର୍ମ ବି ହେବ, ଭଲ କାମ ହେବ। ପରମ ସୁଖ ମିଳିବ। ଘରେ ମାଙ୍ଗଳିକ କାର୍ଯ୍ୟ ହେବ। ଅଗଷ୍ଟ 15ରୁ ସେପ୍ଟେମ୍ବର 16 ଭିତରେ ଷଷ୍ଠ ରବି ହେବେ। ରବି ଷଷ୍ଠ ହେଲେ ଉଜୁଡ଼ା କର୍ମ ସଜାଡ଼ି ହୋଇଯାଏ। ଦାମ୍ପତ୍ୟ ଜୀବନରେ ସୁଖର ଲହରୀ ଖେଳେ। ଦୁଃଖର ରାତି ପାହି ସୁଖ ସକାଳ ଆସେ। ଦାମ୍ପତ୍ୟ ଜୀବନରେ ସମସ୍ତ ସ୍ୱପ୍ନ ସାକାର ହୁଏ। ନୂତନ ବୃତ୍ତି ବ୍ୟବସ୍ଥା ହୁଏ। ସମସ୍ତ ସୁଖ ଦେଇଥାନ୍ତି ଷଷ୍ଠ ରବି, ସମସ୍ତ ସୁଖ। ମାତ୍ର ତୃତୀୟ ରବିରେ ପାରିବାରିକ, ସାମାଜିକ, ମାନସିକ, ଶାରୀରିକ ସୁଖ ମିଳିଥାଏ। ବିଶେଷ କରି ଭାଇ ଭଉଣୀମାନଙ୍କ ମଧ୍ୟରେ ଏକ ସୁସମ୍ପର୍କ ସ୍ଥାପିତ ହୁଏ। ତୃତୀୟ ରବି ହେଲେ, ଷଷ୍ଠ ରବି ହେଲେ ଅଳସ ବି କର୍ମ ଚଞ୍ଚଳ ହୁଏ। ଧନାଗମ ହୋଇଥାଏ। ସନ୍ତାନମାନଙ୍କର ବିକାଶ ହୁଏ। ଯଦି ଜାତକରେ ରବି ତୃତୀୟ, ଷଷ୍ଠ
ଦଶମ ଏକାଦଶରେ ମେଷରେ, ମୀନରେ, ଧନୁରେ, ବିଛାରେ, ସିଂହରେ ଓ କର୍କଟରେ ରଖିଥାନ୍ତି ତାହେଲେ ଉତ୍ତମ ଫଳ ଦେଇଥାନ୍ତି। ସେହିଭଳି ରାହୁ ତୃତୀୟ, ଷଷ୍ଠ ଏକାଦଶରେ କୁମ୍ଭ, ମିଥୁନ, କନ୍ୟାରେ ଥିଲେ ଭଲ ଫଳ ଦେଇଥାନ୍ତି। ଶନି କୁମ୍ଭ, ମୀନ, ତୁଳାରେ ଥିଲେ ଭଲ ଫଳ ଦେଇଥାନ୍ତି। ତୃତୀୟ, ଷଷ୍ଠ ଏକାଦଶରେ ବୃହସ୍ପତି ଭଲ ଫଳ ଦେଇଥାନ୍ତି। କର୍କଟ, ମେଷ, ମୀନ, ଧନୁ, ବିଛା, ସିଂହ ଏସବୁ ଘରେ ଥିଲେ ଭଲ ଫଳ ଦେଇଥାନ୍ତି। ତେଣୁ ଆପଣମାନଙ୍କର ନିଶ୍ଚୟ ଭଲ ହେବ। ଟିକେ ମନ କରି ପ୍ରାୟଶ୍ଚିତଟା କରିବେ। କ୍ଲିଂ ଶାଳଗ୍ରାମାୟ ନମଃ ଏ ମନ୍ତ୍ରଟିକୁ 16 ଥର ପଢ଼ିବେ ପ୍ରତ୍ୟେକ ସ୍ନାନ ପରେ। ଯଦି ସମ୍ଭବ ହୁଏ ସେଇ ଶାଳଗ୍ରାମ ସ୍ନାନ ପାଣିକି ଟିକେ ଗର୍ଭକୁ ଖେପିବେ, ମୁଣ୍ଡରେ ମାରିବେ, ମଙ୍ଗଳ ହେବ। ଆଉ ମନ କରି ମୀନରାଶିଙ୍କୁ କୁହାଗଲା ସେମାନେ ପ୍ରତି ଗୁରୁବାର ଦିନ ହଳଦିଆ ଅନ୍ନ ଖାଇବେ, ହଳଦିଆ ବସ୍ତ୍ର ପିନ୍ଧିବେ। କାରଣ ତୃତୀୟ, ଚତୁର୍ଥ ଉଭୟ ବୃହସ୍ପତି ଅଶୁଭ। ଆଜି ରହିଲି ମୁଁ କୁଳମଣି ପଣ୍ଡା, ଆପଣଙ୍କୁ ନମସ୍କାର।